ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର, ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ବ୍ୟତିରେକ ଓ ବିଭାବନା ଅଳଙ୍କାର ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ମୂଳରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଲେ ଭାବୁଛି ନିଶ୍ଚିତ ଭାବରେ କିଛି ଲାଭ ହେବ। ତାହେଲେ ବ୍ୟତିରେକ ଅଳଙ୍କାର କ'ଣ? ଯେଉଁ କ୍ଷେତ୍ରରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ସେଠାରେ ବ୍ୟତିରେକ ଅଳଙ୍କାର ହୁଏ। ଚିଲିକା କାବ୍ୟରେ କବିବର ରାଧାନାଥ ରାୟଙ୍କ ଏକ ଉଦାହରଣ। ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ଏଠାରେ କବି ରାଣୀ ପଦ୍ମାବତୀ ବାମା କହିଲେ ସ୍ତ୍ରୀ ରାଣୀ ପଦ୍ମିନୀଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ହେ ଚିଲିକା, ଏଠାରେ ଚିଲିକାର ନୀଳ ବିଚି, ବିଚି କହିଲେ ଢେଉ ବା ତରଙ୍ଗ, ନୀଳିମାରେ ବାମା ଚାରୁ କେଶ ପାଶ, ଅର୍ଥାତ୍ ରାଣୀ ପଦ୍ମିନୀଙ୍କର ସୁନ୍ଦର କେଶଗୁଚ୍ଛ ଚିଲିକାର ନୀଳ ଢେଉକୁ ଉପହାସ କରିବା କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏଠାରେ ବାମା ଚାରୁ କେଶ ପାଶ, କେଶ ପାଶ ଏଠାରେ ଉପମେୟ ଯାହାକୁ ବର୍ଣ୍ଣନା କରାଯାଇଥାଏ ବା ଯାହାକୁ ଆମେ ଅନ୍ୟ ସହିତ ତୁଳନା ଦେଇଥାଉ ସେ ହେଲା ଉପମେୟ। କେଶ ପାଶ ଏଠାରେ କେଶ, କେଶ ହେଲା ଉପମେୟ। କାହା ସହିତ ଯାହାର ତୁଳନା ଦିଆଯାଇଛି? ନୀଳ ବିଚି ଉପମାନ ବିଚି କହିଲେ ତରଙ୍ଗ। ଏଠାରେ ଲକ୍ଷ୍ୟ କର, ରାଣୀ ପଦ୍ମିନୀଙ୍କର ସୁନ୍ଦର କେଶଗୁଚ୍ଛ ଚିଲିକାର ନୀଳ ଢେଉକୁ ଉପହାସ କରିବା କଥା ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ଚିଲିକାର ନୀଳ ବିଚି ଉପମାନ ଠାରୁ ଉପମେୟ ବାମା ଚାରୁ କେଶ ପାଶର ଆଧିକ୍ୟ କଥା କୁହାଯାଇଛି ବା ବର୍ଣ୍ଣନା କରାଯାଇଛି, ତେଣୁ ଏହା ବ୍ୟତିରେକ ଅଳଙ୍କାର ହେଲା। ଆସ ଆଉ ଏକ ଉଦାହରଣ ଆଲୋଚନା କରିବା। ନନ୍ଦିକେଶ୍ୱରୀ କାବ୍ୟରେ କବିବର ରାଧାନାଥ ରାୟଙ୍କର ରଚନା। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକାରେ। ବାରୁଣୀ ଗଗନରେ ଅସ୍ତକାଳୀନ ସୂର୍ଯ୍ୟଙ୍କର ପ୍ରଭା ବିଷୟରେ କବି ବର୍ଣ୍ଣନା କରିଛନ୍ତି ଏବଂ ତାହାକୁ ସେ କ'ଣ କଲେ, ଗନ୍ଧର୍ବ ନଗରୀର ଶୋଭା ଠାରୁ ବଳିଯିବା କଥା ଆଲୋଚନା ବା ବର୍ଣ୍ଣନା କରିଛନ୍ତି। ତେଣୁ ଏଠାରେ ଏଇ ବାରୁଣୀ ଗଗନ ଇଏ ହେଲା ଉପମେୟ, ଉପମେୟ କିଏ ହେଲା? ବାରୁଣୀ ଗଗନ। ତେଣୁ ବାରୁଣୀ ଗଗନ ଯେଉଁ ପ୍ରକାର ସୁନ୍ଦର ଦେଖାଯାଉଛି, ଉପମାନ ଗନ୍ଧର୍ବ ନଗରୀ, ଏ ଗନ୍ଧର୍ବ ନଗରୀର ଶୋଭା ଠାରୁ ବାରୁଣୀ ଗଗନର ଶୋଭା ବଢ଼ିଯାଇଛି ବା ଅଧିକ ଦେଖାଯାଉଛି। ତେଣୁ ଏଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥା ବର୍ଣ୍ଣିତ ବା କଥିତ ହୋଇଥିବାରୁ ଏହା ବ୍ୟତିରେକ ଅଳଙ୍କାର ହେଲା। ଏବେ ଦେଖିବା ବିଭାବନା ଅଳଙ୍କାର କ'ଣ। ବିଭାବନା ଅଳଙ୍କାର କ'ଣ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ଦରବାର କାବ୍ୟରେ ରାଧାନାଥ ରାୟଙ୍କ ରଚନା, ତାର ଏକ ଉଦାହରଣ ନେବା। କେବଳ ଇ ମୁହିଁ ଅଟ ଇ ପୁଲିସ, ବିନା ମେଘେ ସୃଜି ପାର ଇ କୁଳିସ। କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ କିଏ ଜଣେ ନିଜକୁ ପୋଲିସ ବୋଲି କହୁଛି ଏବଂ ସେ କେଉଁ ପ୍ରକାର ପୋଲିସ ନା, ବିନା ମେଘେ, ମେଘ ବିନା ସୃଜି ବା ସୃଷ୍ଟି କରିପାରେ, କୁଳିସ କହିଲେ ବଜ୍ରପାତ। ଏଠାରେ ମେଘ ନଥାଇ ବଜ୍ରପାତ
ହେବାର କଥା କବି ବର୍ଣ୍ଣନା କରିଛନ୍ତି। ମେଘ ହେବା କାରଣ ଏବଂ ବଜ୍ରପାତ ହେବା କାର୍ଯ୍ୟ। ଏଠାରେ କାରଣ ନଥାଇ ଅର୍ଥାତ୍ ମେଘ ନଥାଇ ମଧ୍ୟ ବଜ୍ରପାତ ଯେଉଁ କାର୍ଯ୍ୟ ହେଲା କାର୍ଯ୍ୟର ଉତ୍ପତ୍ତି ହେଲା ତେଣୁ ଏହା ବିଭାବନା ଅଳଙ୍କାର ହେଲା। ଆସ ଆଉ ଏକ ଉଦାହରଣ ଆଲୋଚନା କରିବା। ଅନ୍ୟ ଏକ ଉଦାହରଣ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାରକ ରଚନା। ଅନଳ ନୁହଇ ଦେହ ଦହଇ ଅସ୍ତ୍ର ନୁହଇ ମରମ ଭେଦଇ ନୁହଇ ତ ଜଳ ବୁଡ଼ାଏ କୂଳ ନୁହଇ ମାଦକ କରେ ବିହଳ ନୁହଇ ବଡ଼ ସିଗୋ ବଳେ ମନ ମିନ ନିଏ ଆକର୍ଷିଗୋ। ଏଠାରେ ପ୍ରେମ ବିଷୟରେ ବା ରାଧା ପ୍ରେମ ବିଷୟରେ ନିଜ ସଖୀମାନଙ୍କୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ପ୍ରେମ ଏମିତି ଏକ କାର୍ଯ୍ୟ ଯେଉଁ କାର୍ଯ୍ୟ ଅନଳ ନୁହଇ ଦେହ ଦହଇ। ଅନଳ କହିଲେ ନିଆଁ, ନିଆଁ ନୁହେଁ କିନ୍ତୁ ଦେହଟି ଦହି ଯାଉଛି ବା ଜଳି ଯାଉଛି, ଦେହର ଜଳନ ଘଟୁଛି। ଅସ୍ତ୍ର ନୁହେଁ କିନ୍ତୁ ମର୍ମ ବା ମର୍ମକୁ ଭେଦି ଯାଉଛି, ମର୍ମକୁ କାଟି ଦେଉଛି। ନୁହଇ ତ ଜଳ ବୁଡ଼ାଏ କୂଳ, ଜଳ ନୁହେଁ କିନ୍ତୁ କୂଳକୁ ବୁଡ଼େଇ ଦେଉଛି। ନୁହଇ ମାଦକ କରେ ବିହଳ, ମାଦକ ପିଇଲେ ଯେମିତି ମଣିଷ ବିହଳ ହୋଇଯାଏ, ତାର କୌଣସି କାର୍ଯ୍ୟରେ ବା କଥାର ଆୟତ ରହେ ନାହିଁ, ଠିକ୍ ସେମିତି ପ୍ରେମ ମାଦକ ନୁହେଁ କିନ୍ତୁ ବିହଳ କରିଦିଏ। ନୁହଇ ବଡ଼ସି, ବଡ଼ସି କହିଲେ ବନଶୀ ବା ଯେଉଁଥିରେ ମାଛ ଧରାଯାଏ, ସେଇ ବନଶୀ ନୁହେଁ, ବଡ଼ସି ନୁହେଁ କିନ୍ତୁ ମନ ମିନକୁ ଆକର୍ଷଣୀ ନେଉଛି। ଏଠାରେ କାରଣ ଅନଳ, କାରଣ କି କି ହେଲେ ଅନଳ, ଅସ୍ତ୍ର, ଜଳ, ମାଦକ ଏବଂ ବଡ଼ସି, ଏମାନେ ହେଲେ କାରଣ। ଏବଂ କାର୍ଯ୍ୟ କିଏ ଦହଇ ଭେଦଇ ବୁଡ଼ାଏ କୂଳ କରେ ବିହୋଳ ମନମିନ ନିଏ ଆକର୍ଷି, ଏଗୁଡ଼ାକ କାର୍ଯ୍ୟ ହେଉଛି। ତେଣୁ କାରଣ ନଥାଇ, ଅନଳ ନଥାଇ, ଅସ୍ତ୍ର ନଥାଇ, ଜଳ ନଥାଇ, ମାଦକ ନଥାଇ, ବଡ଼ସି ନଥାଇ ଯେମିତି ଦେହ ଜଳିଯାଏ, ମର୍ମକୁ ଭେଦିଯାଏ, କୂଳ ବୁଡ଼ିଯାଏ ଏବଂ ମନକୁ ବିହ୍ୱଳ କରିଦିଏ, ମନମିନକୁ ଆକର୍ଷି ନିଏ, ପ୍ରେମ ସେହିପରି। ଅର୍ଥାତ୍ କାରଣ ନଥାଏ କାର୍ଯ୍ୟର ଉତ୍ପତ୍ତି ହୋଇଥିବାରୁ ଏହା ବିଭାବନା ଅଳଙ୍କାର ହେଲା। ଭାବୁଛି ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ତୁମର ସହାୟକ ହେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆପଣ ବର୍ଣ୍ଣଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ନିଜର କୌଣସି ସ୍ଥାନରେ ଯଦି ସନ୍ଦେହ ଥାଏ ତାହେଲେ ନିଶ୍ଚିତ ଭାବରେ ଦୂର ହୋଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ଗୋଟିଏ ଶେୟାର ଏବଂ ଲାଇକ୍ ଆମ ପାଇଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।